The 6B Vlogs. जगन्नाथ सांग मैंने ଏବେ ଦେଖନ୍ତୁ ଏବେ ଆମେ ରାଞ୍ଚିରେ ପଳେଇ ଆସିଛୁ। ଟିକେ ଏବେ ସରନା ହେଉଛି ମାନେ ଆଦିବାସୀ ଲୋକମାନଙ୍କର ପର୍ବ ଚାଲିଛି ଆଉ ଏଇଥିରେ ସେ ବହୁତ ଏନ୍ଜୟ କରନ୍ତି। ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି କେମିତି କ'ଣ କରୁଛନ୍ତି। ଦେଖନ୍ତୁ ଏଠି ଡ୍ୟାନ୍ସ ବି କରୁଛନ୍ତି। ମୁଁ ଝୁମ୍ କରି ଦେଖାଉଛି। ଏଠି ଆମେ ଟିକେ ଚା ପିଉଥିଲୁ ଆଉ ବହୁତ ଥଣ୍ଡା ବି ପଡ଼ିଛି ଏଇ ଟାଇମ୍ରେ। ସବୁ ମାନେ ଆମ ଓଡ଼ିଶାରେ ଏଇ ଟାଇମ୍ରେ ଦେଖିବେ ଗରମ ଅଛି କିନ୍ତୁ ଏଠି ବହୁତ ଥଣ୍ଡା ଅଛି। ଲୋକମାନେ କିଛି ଆସିଛନ୍ତି ସେମିତି ପାଖରେ କିନ୍ତୁ ଆମେ ଗାଡ଼ି ନେଇକି ଆସିଛୁ ଟିକେ ଯିବାକୁ ପଡ଼ିବ। ଆପଣମାନଙ୍କୁ ଦେଖେଇନି ତ ମୁଁ ସେଥିପାଇଁ ଜ୍ୟାକେଟ୍ ପ୍ୟାକେଟ୍ ପିନ୍ଧିକି ପଳେଇ ଆସିଛି। ସେମିତି ଥଣ୍ଡା ପଡ଼ିଛି ଟିକେ। ଏଠି ଦେଖନ୍ତୁ ସବୁ ଡ୍ୟାନ୍ସ କରୁଛନ୍ତି ଆଉ ଝିଅମାନେ ପୁଅମାନେ ସମସ୍ତେ ଫୁଲ୍ ଏନ୍ଜୟ କରୁଛନ୍ତି। ଏଇ ଫେଷ୍ଟିଭାଲ୍ ମାନେ ତାଙ୍କର ବହୁତ ବଢ଼ିଆ। ଆଦିବାସୀ ହେଲେ ତାଙ୍କର କଲଚର୍ଟା ବହୁତ ବଢ଼ିଆ ଅଛି। ସବୁ ମାନେ ମିଶିକି ତାଙ୍କର ନିଜେ ଏନ୍ଜୟ କରୁଛନ୍ତି। ସେପାରେଟ୍ ସବୁ ଏବେ କ'ଣ ସବୁ ଫଙ୍କସନ୍ ଆମେ ସେପାରେଟ୍ ସବୁ ଫେଷ୍ଟିଭାଲ୍ ବନାଉଛୁ ଲେକିନ୍ ସେମାନେ ସବୁ ଜଏଣ୍ଟ ହେଇକି ସବୁ ଜୁନ୍ରେ ଚାଲନ୍ତୁ ଏଗୁଡ଼ା ସବୁ ଦେଖନ୍ତୁ କେମିତି ହେଇଛି। ଆପଣମାନେ ବି ସେଇଟା କହିବେ ଆମକୁ ଜଣାଇବେ। ଏବେ ଆସିଗଲେ ଆଉ ଗୋଟେ ଏରିଆରେ ଦେଖିବା କାହିଁକିନା ଏବେ ରାସ୍ତା ସାରା ସବୁ ଏମିତି ଚାଲିବ। ଆଉ ଦେଖନ୍ତୁ ତାଙ୍କର ସବୁ ଫ୍ଲାଗ୍ ଗୁଡ଼ା ବି ଲଗା ହେଇଛି। ଆଉ ସମସ୍ତେ ବି ଆଜି ସବୁ ଲୋକ ତାଙ୍କର ଡ୍ରେସ୍ ଥାଏ ହ୍ୱାଇଟ୍ ଆଣ୍ଡ ରେଡ଼୍ ସେମିତି ପିନ୍ଧିଥାନ୍ତି ଆଉ ତାଙ୍କ ସେଲିବ୍ରେଟ୍ କରନ୍ତି ବହୁତ ବଢ଼ିଆ ସେ। ଆଉ ଦେଖନ୍ତୁ ଏଠି ରାଞ୍ଚିର ୱେଦର୍ଟା କେମିତି ଆଉ ମାନେ ବର୍ଷା ବି ହେଉଛି ଏଠି। ଆଉ ଦେଖନ୍ତୁ ପୁରା ସବୁ ଗ୍ରୀନେରୀ ପରିକା ଦେଖାହେଉଛି। ଆମେ ସେପଟେ କ'ଣ ଏଇ ଟାଇମ୍ରେ ସେଇଟା ପୁରା ପତ୍ର ଝଡ଼ା ଟାଇମ୍ରେ ସବୁ ପତ୍ର ପଡ଼ିଯାଏ କିନ୍ତୁ ଏଠି ସବୁ ପୁରା ଗ୍ରୀନେରୀ ପରିକା ଦେଖାହେଉଛି ଯେମିତି ସବୁବେଳେ ଏଇଟା ବର୍ଷା ମାନେ ଏତେ ମୌସମଟା ବହୁତ ବଢ଼ିଆ ଥାଏ। ଥଣ୍ଡା ଆଉ ବେଶୀ ଗରମ ନାହିଁ। ଆଉ ଦେଖନ୍ତୁ ଏଇଟା ମୁଁ ଦେଖାଉଛି ନା ଏଇ ଯେଉଁ ବିଲ୍ଡିଂଟା ହେଇଛି ନା ସେଇଟା ମୋ ଶ୍ୱଶୁରଙ୍କୁ ମାନେ ବଡ଼ ଶ୍ୱଶୁରଙ୍କୁ ଏଇଟା ଦେଉଥିଲେ 500 ଟଙ୍କାରେ ମାତ୍ର କିନ୍ତୁ ସିଏ ନେଲେନି ସେଇ ଟାଇମ୍ରେ। କିନ୍ତୁ ଏବେ ଦେଖ ସେତିକି ଜାଗା କିଣିବା ପାଇଁ ଆମକୁ କେତେ କଷ୍ଟ କରିବା ପାଇଁ ପଡ଼ିବ କେତେ ମାନେ ଲାଗିବ ଭାବି ପାରୁଥିବେ। ଆଉ ଏଇଟା ବି ଦେଖାଉଛି ଏଠି ବି ଲାଗିଛି। ଏଠି ମୁଁ ଟିକେ ଆସିଗଲି ବାବା ଖାଟୁଶ୍ୟାମ ମନ୍ଦିର ଟିକେ ବାବାଙ୍କ ଦର୍ଶନ ବି ଟିକେ କରିଦେଲି। ମୁଁ ଆପଣଙ୍କୁ ଟିକେ ବାହାରୁ ଦେଖେଇ ଦେଉଛି। ବାହାରୁ ବି ଦର୍ଶନ କିନ୍ତୁ ଭିତରକୁ ମୋବାଇଲ୍ ଆଲାଉ ନାହିଁ ନେଇକି ଗଲେନି। ଏବେ ଚାଲନ୍ତୁ ଆଉ ଗୋଟେ ଜାଗା ବୁଲିକି ଆସିବା। ଏବେ ଦେଖନ୍ତୁ ସମସ୍ତେ ଏନ୍ଜୟମେଣ୍ଟ କେମିତି କରୁଛନ୍ତି। ସବୁ ରାସ୍ତା ସାରା ଏମିତି ଡ୍ୟାନ୍ସ କରିକା ଯାଉଛନ୍ତି। ଆଉ ଦେଖନ୍ତୁ ପୁରା ବସ୍ ଲାଗିକି ବି ରହିଛି ଆଉ ଡିଜେ ପରିଆ ବାଜୁଛି। ମୁଁ ଆପଣଙ୍କ ପାଖକୁ ମାନେ ସେଇଟା ନେଇକି ଯାଉଛି ସେ ପର୍ଯ୍ୟନ୍ତ। ଆଉ କେମିତି ଦେଖିବେ ପୁରା ତାଙ୍କ ମାନେ ସବୁ ସେଇ ମାନେ ଲୋକ ହିଁ ସବୁ ଆଦିବାସୀ ମାନେ ଲୋକମାନେ ତାଙ୍କର ହିଁ କଲଚର୍ ତାଙ୍କ ସାଙ୍ଗସାଥି ଯିଏ ବି ଥିବେ ସେମାନେ ସବୁ ମିଶିକି ବଢ଼ିଆ ସେ ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି ପୁରା ଏନ୍ଜୟ କରୁଛନ୍ତି। ଆଉ ଏଠି ଯେଉଁ ସରନା ହୁଏ ବହୁତ ବଢ଼ିଆ ସେ ହୁଏ ତାଙ୍କର। ଦେଖନ୍ତୁ ରାସ୍ତା ସାରା ହିଁ ସେମାନେ ଡ୍ୟାନ୍ସ କରୁଛନ୍ତି ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି।
ଆଉ ସାଙ୍ଗମାନେ ଏଇ ଜାଗାଟା ପୁରା ବେଙ୍ଗଲୋର ଟାଇପ୍ର ଲାଗିଲା, ସେଥିପାଇଁ ମୁଁ ଆପଣଙ୍କ ସହିତ ଟିକେ ସେୟାର କରିଦେଲି। କାହିଁକିନା ଆମେ ସେଠି ରହୁଛୁ ଆଉ ସେଠି ଆମେ ଜାଣିଲୁ ମାନେ ସେଠିକାର ଯେମିତି ଅଛି ଏଇଟା ସେମିତି ଲାଗିଲା, ତ ମୁଁ ଆପଣଙ୍କ ସହିତ ସେଇଟା ଭିଡ଼ିଓଟା ଟିକେ ସୁଟ୍ କରିକି ଛାଡ଼ିଦେଲି। ତମେ ଦେଖୁନା हम लोगों से आग्रह कर रहे हैं कि आज जितने भी भाई बहन है अपना साउंड सिस्टम के ମାନେ ଏଠି ଆସି ଆମେ ଟିକେ ଖାଇଦେଲୁ ଆଉ ଝାଲମୁଢ଼ି ବାଦାମ ଆଉ ଯାହା ନେବାର ଥିଲା ବି ଟିକେ ନେଇଗଲୁ ଘର ପାଇଁ। ଆଉ ଆଜିର ଭିଡ଼ିଓ ଏମିତି ଥିଲା। ଆଉ କେମିତି ଲାଗିଲା ମୋ ଭିଡ଼ିଓ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିବେ। ଥ୍ୟାଙ୍କ ଫର୍ ୱାଚିଂ, ବାଏ ବାଏ। Thanks for watching.